ହାଏ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ନମସ୍କାର। ମୁଁ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ୱେଲକମ୍ ଜଣାଉଛି। ଦେଖନ୍ତୁ ଆଜିର ଦିନଟି କେମିତି କଟିଲା। ଏବେ ସକାଳ ଟାଇମ୍ରେ 10ଟା ବାଜେ 30 ମିନିଟ୍ ହୋଇସାରିଲାଣି। ନିତ୍ୟକର୍ମ ସାରିକି ବର୍ତ୍ତମାନ ଉପରକୁ କପଡ଼ା ଶୁଖିବା ପାଇଁ ଆସିଥିଲି। ଭଗବାନଙ୍କ ମୋର ସବୁବେଳେ ଏତିକି ପ୍ରାର୍ଥନା ଯେ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଗକୁ ଆସୁଥିବା ଭବିଷ୍ୟତକୁ ସମସ୍ତେ ଭଲ ଭାବେ ଗଢ଼ନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ଆଜି ଦିନଟି ମୋର କେମିତି କଟିଥିଲା। ଆଜି ଦେଖନ୍ତୁ ସାଙ୍ଗମାନେ, ଏବେ ଯେହେତୁ ଟିକେ ଶୀତ ଦିନ ଚାଲିଛି ତ ସମସ୍ତଙ୍କୁ ଉଠିଲା ବେଳେ ଟିକେ ଡେରି ହେଇଯାଉଛି। ତ ଆଜିର ରୁଟିନ୍ ବି ମଧ୍ୟ ମୋର କେମିତି ଥିଲା ଆପଣମାନଙ୍କୁ କହିଦେଉଛି। ତ ଚାଲନ୍ତୁ ଦେଖିବା। ଆଜି ମୋର ବ୍ରେକଫାଷ୍ଟରେ ଥିଲା କିଛି ବାଦାମର ସାଲାଡ଼ ଖାଇ ଦେଇଥିଲି। ଯେହେତୁ ମୁଁ କିଛି ଅଏଲି ଫ୍ରୁଟ୍ ଜିନିଷ ଖାଉନି, ଆପଣମାନେ ବି ସବୁବେଳେ ଏହି ଫ୍ରୁଟ୍ ଜିନିଷ ଖାଇବାକୁ ଟ୍ରାଏ କରନ୍ତୁ। ତ ଲଞ୍ଚରେ ବର୍ତ୍ତମାନ ମମି ବନେଇ ଦେଇଥିଲେ ଭାତ, ଗୋଟେ ରହିଥିଲା ଫୁଲକୋବି ଆଳୁର ଭଜା, ନଡ଼ିଆ ଭଜା, ରାଜମା ମଞ୍ଜି ଆଳୁର ତରକାରୀ, ତାପରେ ରହିଥିଲା ଗୋଟେ ଆମର ଦେଖନ୍ତୁ ଶାଗର ରାଇ। ଏତିକି ଥିଲା ବର୍ତ୍ତମାନ